ମୁଖ୍ୟମନ୍ତ୍ରୀ କହନ୍ତି ଯେ ଲ ବିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ସାର୍, ଲଟା କୁଆଡ଼େ ଯାଉଛି ଜଣାପଡ଼ୁନି ସାର୍, ଭଲରେ ଦେଖନ୍ତୁ। ସିଆର୍ପିସି, ସିପିସି, ପୋଲିସ ମ୍ୟାନୁଆଲ, ପ୍ରୋସିଜର, ଜୁଡିସିଆରୀ ସିଷ୍ଟମ ଭଲରେ ବୁଝି କରନ୍ତୁ ସାର୍। ଆପଣଙ୍କ ଉପରେ ଲାଗୁ ହେଲେ ଲାଗୁ ନାହିଁ କି ସାର୍? ପ୍ରଦୀପ ପାଣିଗ୍ରାହୀ ବିଧାୟକ, କାଲି ସକାଳୁ ମୁଁ ମୁଖ୍ୟମନ୍ତ୍ରୀ ହେବିନି କିଛି ମାନେ ନାହିଁ ତ? ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି କହିଲେ ମୋ ପାଇଁ ନିୟମ ଲାଗୁ ହେବନି କି? ଆଶ୍ଚର୍ଯ୍ୟ କଥା, ଆପଣମାନେ କହୁଛନ୍ତି ଇକ୍ୱାଲିଟି ବିଫୋର୍ ଲ କନ୍ଷ୍ଟିଟ୍ୟୁସନ୍ର ପ୍ରିଏମ୍ ବୋଲି କହୁଛି। କନ୍ଷ୍ଟିଟ୍ୟୁସନ୍ର ପ୍ରିଏମ୍ ବୋଲି ଯେତେବେଳେ କହୁଛି, ଆପଣଙ୍କୁ କାହିଁକି ଲାଗୁ ହେବନି ସାର୍? ଆପଣ ଭୁଲ କଲେ ଭୁଲ ନୁହଁ କି ସାର୍? ଯଦି ମୁଁ ଭୁଲ କଲେ ଭୁଲ, ଆପଣ ଭୁଲ କଲେ ବି ଭୁଲ। ଆପଣଙ୍କର ପ୍ରାଇଭେଟ ସେକ୍ରେଟେରୀ ଯେତେଟା ଗଭର୍ଣ୍ଣମେଣ୍ଟ ଅର୍ଡରକୁ ଭାଇଲେଟ୍ କରୁଛନ୍ତି ସେ କ'ଣ ଭୁଲ ନୁହଁ କି ସାର୍? ନା ଆପଣ ତାଙ୍କୁ ସମର୍ଥନ କଲେ ସିଏ ହୋଲି କାଉ ହୋଇଯିବେ, ସିଏ ପବିତ୍ର ହୋଇଯିବେ, ସିଏ ମହାଦେବଙ୍କର ସୁପୁତ୍ର ହୋଇଯିବେ କି? ଭୁଲ, ମିଷ୍ଟେକ୍ ଇଜ୍ ଏ ମିଷ୍ଟେକ୍ ବାଇ ମି ଆର୍ ବାଇ ଏନିବଡି। ଯଦି ସେ ଆଧାରରେ ଯଦି ଆମେ ଧରିବା ସମ୍ବିଧାନର ବ୍ୟବସ୍ଥାକୁ, ଆଜି ବଡ଼ ପ୍ରଶ୍ନ ଉଠିଛି ଓଡ଼ିଶାବାସୀଙ୍କ ମନରେ, ମୋ ମନରେ। ସାର୍, ତାକୁ କ୍ଲାରିଫାଇ କରନ୍ତୁ ଯେ ତମେ ଯାହା ଅଭିଯୋଗ ଆଣୁଛ ଏହା ମିଥ୍ୟା।